ସବୁ ବାଛୁଛନ୍ତି ପ୍ରିପାରେସନ ପାଇଁ। ମୁଁ ବର୍ତ୍ତମାନ ସଜନା ଚୁଇଁ କାଟି ଦେଇଛି ଏବଂ ଏସବୁ ପନିପରିବା କଟା ହେବ ବର୍ତ୍ତମାନ। ଡାଲି ଆମର ହେଇଗଲାଣି ଦେଖନ୍ତୁ। ଟମାଟୋ ପକା ହେବ, ଟମାଟୋ ଟିକେ ପକାଇଦେବା। ବାସ୍ ଟମାଟୋ ଟିକେ ପକାଇ। ସାଙ୍ଗମାନେ ମୋ ଭିଡ଼ିଓ କେମିତି ଲାଗିଲା ଜୋରରେ କମେଣ୍ଟ ଦେନା, ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ଟେ ଦେଇଦେବ, ଆଉ ଆଉ ସବସ୍କ୍ରାଇବ୍ଟା ବି କରିଦେବ। ଆଉ କ'ଣ ମାଗଣାଟା ପଇସା ଦିଆ ପଡ଼ୁଛି ନା କ'ଣ? ବର୍ତ୍ତମାନ ପୁତୁଳ ରସା ପାଇଁ ପ୍ରସ୍ତୁତ କରାହେଉଛି। ପୁତୁଳକୁ ଛାର ଫଳ ଅନ୍ତ ଘଟିଛି ବୋଲି ଦେଖନ୍ତୁ, ଆମର ସବୁ ପ୍ରିପାରେସନ ହେଇଯାଇଛି ଦେଖନ୍ତୁ। ଇଏ ହେଲା ଆମର ଗୁଆଁର ଭଜା, ଇଏ ହେଲା ଆମର ତରକାରୀ, ଇଏ ପୁତୁଳ ରସା, ଆଉ ଇଏ ହେଲା ସଜନା ଛୁଇଁ, ଆଉ ଇଏ ଜହ୍ନି ସନ୍ତୁଳା, ଇଏ ସାରୁ ଭଜା, ଇଏ ହେଲା ଆମର ଝୁଡ଼ଙ୍ଗ ଭଜା, ପାମ୍ପଡ଼ ଅଛି ଏଠି, କ୍ଷୀରିଟା, ଇଏ ହେଲା ଘାଣ୍ଟ ତରକାରୀ। ଓ ବଢ଼ିଆ ବାସ୍। ଇଏ ହେଲା ଭାତ ଅଛି ଏଠି, ଡାଲି ଡାଲି ହେଇଯାଇଛି, ବସି ଯାଇଛି ତଳେ, ଆଉ ଘାଣ୍ଟି ତଳେ ଭଲ ଦେଖାଯିବ। ପୂଜା ଅର୍ଚ୍ଚନା ଚାଲିଛି, ଭଗବାନଙ୍କ ଠାରେ ନବାନ୍ନ ଦିଆ ହବ।